ଭିଜିଲାନ୍ସ ଚାଦରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ସଂଗ୍ରାମ କେଶରୀ ଜେନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ବାଲୁଗାଁ, ଟାଙ୍ଗୀ ଓ ବାଣପୁର ସମେତ ଚାରିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପୂର୍ବରୁ ଗଞ୍ଜାମ ବୁଗୁଡ଼ାର ତହସିଲଦାର ଥିଲେ ସଂଗ୍ରାମ କେଶରୀ ଜେନା। ତିନି ଜଣ ଡିଏସ୍ପି, ଦଶ ଜଣ ଇନ୍ସପେକ୍ଟର, ଅନ୍ୟ ଅଧିକାରୀଙ୍କୁ ନେଇ ଚଢ଼ାଉ ଜାରି ରହିଛି। ଖୋର୍ଦ୍ଧା ବାଲୁଗାଁରେ ତାଙ୍କର ଏକ ତିନି ମହଲା କୋଠା, ଟାଙ୍ଗୀରେ ଏକ କୋଠା ଆଉ ବାଲୁଗାଁରେ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ହୋଇଛି। ବାଣପୁରରେ ତାଙ୍କର ତିନିଟି ପ୍ଲଟ୍ ମଧ୍ୟ ରହିଥିବା ଜଣାପଡ଼ିଛି। ଭିଜିଲାନ୍ସ ଚାଦରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ସଂଗ୍ରାମ କେଶରୀ ଜେନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ବାଲୁଗାଁ, ଟାଙ୍ଗୀ ଓ ବାଣପୁର ସମେତ ଚାରିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପୂର୍ବରୁ ଗଞ୍ଜାମ ବୁଗୁଡ଼ାର ତହସିଲଦାର ଥିଲେ ସଂଗ୍ରାମ କେଶରୀ ଜେନା। ତିନି ଜଣ ଡିଏସ୍ପି, ଦଶ ଜଣ ଇନ୍ସପେକ୍ଟର, ଅନ୍ୟ ଅଧିକାରୀଙ୍କୁ ନେଇ ଚଢ଼ାଉ ଜାରି ରହିଛି। ଖୋର୍ଦ୍ଧା ବାଲୁଗାଁରେ ତାଙ୍କର ଏକ ତିନି ମହଲା କୋଠା, ଟାଙ୍ଗୀରେ ଏକ କୋଠା ଆଉ ବାଲୁଗାଁରେ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ହୋଇଛି। ବାଣପୁରରେ ତାଙ୍କର ତିନିଟି ପ୍ଲଟ୍ ମଧ୍ୟ ରହିଥିବା ଜଣାପଡ଼ିଛି।